20% ହେବା କଟକିଆ ମାନଙ୍କର ଘର ଘର ଢୁକି ଆମେ ବି ପିଟିମୁ ଆର୍ କଟକିଆ ମାନଙ୍କୁ କୋଶଳାଞ୍ଚଳରୁ ପୁରା ବାଇକଟ୍ କରମୁ। ଦେଖୁନ୍ ଏଇଟା ତ ଆମର ଗୋଟେ ଟ୍ରେଲରରେ ସେ ଆର୍ଡ଼ର ଲୋକେ ବହୁତ କଥା କହିଛନ୍, ବହୁତ ସହିଛୁ ଆମେ ଅନେକ ଜୁହାର। ଜୟ ମା ସମଲେ, ଜୟ କୋଶଲ। ରୋହନ ପ୍ରଧାନ, କୋଶଲ ସୁନାରୁ। ଦେଖୁନ୍ ଆମର ତ 10ଟା ଡିଷ୍ଟ୍ରିକ୍ଟ ପୁରା ବନ୍ଦ କରାହେଇଥିଲା, ଆର୍ ବରଗଡ଼ର କଥା କହିଲେ ବରଗଡ଼ ପୁରା ଟୋଟାଲ ଅଞ୍ଚଳ ବନ୍ଦ କରାହେଇଥିଲା। 12ଟା ବ୍ଲକ ଯେନ୍ଟା ଅଛେ ଟୋଟାଲ ବ୍ଲକରେ ଆମର ବନ୍ଦ କରାହେଇଥିଲା। ଦେଖୁନ୍ ବରଗଡ଼ରେ ବୋଇଲେ ଯେତେ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ପ୍ରତ୍ୟେକ ଲୋକ ଆଜ୍ଞା ଆମେ କହିସୁଁ କି କିଛିଟା ରାଜନୀତିକ ଦଳ ସମର୍ଥନ ନାଇଁ କରବା ବୋଲି, ତାକୁ ଯଦି ବାଇଫୋନ୍ କରମା କି ତାଙ୍କ ନେଇ ଭେଟ ପଡ଼ିଯିମା, ସେମାନେ ବି ଆମକୁ ସମର୍ଥନ କରୁଛନ୍। ଖାଲି ଗୋଟେ କଥା ଆଜ୍ଞା, ସେମାନେ ଡରୁଛନ୍ ଯେ ଆମର ପାର୍ଟିବାଲା ଆମକୁ ଅଲଗେଇ ନେବେ। ହେଲେ ମୁଁ ସେମାନଙ୍କୁ ବି ଗୋଟେ କଥା କହିବାର ଚାହିଁମି, ଆପଣଙ୍କର ମିଡ଼ିଆ ଥ୍ରୋନୁ ଗୋଟେ କଥା କହିବାର ଚାହିଁମି ଯେ ଆଜ୍ଞା ମାନେ ଆପଣ ଯଦି ଆପଣଙ୍କର ପାର୍ଟି ଧରିକି ବସିଛନ୍, ଏ କଥା ଛାଡ଼ିନୁନ୍। ଆପଣ ଯେନ୍ ଲୋକଲେ ସେ ଲୋକଲେ ପହିଲା ଆବାଜ ଉଠନ୍, ଯଦି ଆପଣ ଲୋକଲେ ଆବାଜ ଉଠାଲେ ଏ ଲୋକମାନେ ସବୁବେଳେ ଆପଣଙ୍କର ସାଙ୍ଗେ ଠିଆ ହେବେ। ଯଦି ଆପଣ ଟିକେଟ୍ ନେବେ ହେଲେ କିଛି କଥା ନାହିଁ, ଆପଣ ବିଜେଡ଼ି ସାଙ୍ଗେ ଅଛନ୍, ବିଜେପି ସାଙ୍ଗେ ଅଛନ୍, କଂଗ୍ରେସ ସାଙ୍ଗେ ଅଛନ୍। ଯଦି ବିଜେପି, ବିଜେଡ଼ି, କଂଗ୍ରେସ ଯଦି ଆପଣଙ୍କୁ ନେଦେଲା ବେଲେ ଟିକେଟ୍ କେଲେ କୋଶଲ ବାଲେ ମାନେ ସ୍ୱାଧୀନ ପ୍ରାର୍ଥୀ ହେଇକରି ଆପଣ ଜିତିବେ। ଏଠି କିଛି ଦ୍ୱନ୍ଦ୍ୱ ନେନ କି କିଛି ମାନେ ଛଣ୍ କପଟ ନେଇ, ନିଶ୍ଚିନ୍ତ ଭାବେ ଆପଣ ଜିତିବେ। ଆଉ ଆପଣ ମାନେ କହୁଛନ୍ କାଁ କାଁ କରି ସପୋର୍ଟ ନକର, ଆପଣ ଏଇ ମାଟି ତ ରହୁଛନ୍ ବେଲେ ଆପଣ ଯଦି କେଁ କାଁ କରି ଡର ଅଛି, ଆପଣ ପାଞ୍ଚ ପାଞ୍ଚ ବର୍ଷ ଶାସନ କଲେ ନ, ଆପଣଙ୍କୁ କେଁଥିରି ଡର? ଆପଣ ଯଦି ଭଲ ରାଜନୀତି କରିଛନ୍, ଭଲ କରି ଲୋକର ଶାସନ କରିଛନ୍ ବେଲେ ଆପଣ ନିଶ୍ଚିନ୍ତ ଭାବେ ଜିତିବେ। ଆଉ ଯଦି ଆପଣ ଯଦି ପାଞ୍ଚ ବର୍ଷ ପରେ ବି ଯଦି ଘର ଘର ଭୋଟ ମାଗିଯିବେ, ଆଜ୍ଞା ଆମକୁ ଭୋଟ ଦେଇଦିଅ, ଆମେ ଆପଣଙ୍କୁ ଭିକ୍ଷା ବୃତ୍ତି କରୁଛୁ ବୋଲି ଆପଣଙ୍କର ଶାସନ କାଳରେ ପୁରା ମାନେ ଫେଲିଅର ହେଲା ଆଜ୍ଞା। ଆପଣ ଦେଖୁନ୍ ଏଇଟା ତ ଆମର ଗୋଟେ ଟ୍ରେଲରରେ ସେ ଆର୍ଡ଼ର ଲୋକେ ବହୁତ କଥା କହିଛନ୍, ବହୁତ ସହିଛୁ ଆମେ, ଅନେକ ପ୍ରକାରର ବାଧା ବିଘ୍ନ ଅନେକ ହେଇଛି ଆମକୁ ଆମକୁ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା କଥା କହିମି ବେଲେ ଇତିହାସ ଏଇଟା କଥା କହିଲେ ନା ସରେ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆମକୁ ଅବହେଳିତ କରି ଚାଲିଛନ୍, ଆର୍ ଏଇଟା ଏଇ ଆନ୍ଦୋଳନଟା ଆଇର ନୁହେଁ, ସେ 20 ବର୍ଷ ଆଗନୁ ମୁଁ ହେଇଛେ। ଆଜି 80% ହେଇଗଲାନ, ଯେନ୍ଦିନ 20% ହେବା କଟକିଆ ମାନଙ୍କର ଘର ଘର ଢୁକି ଆମେ ବି ପିଟିମୁ, ଆର୍ କଟକିଆ ମାନଙ୍କୁ କୋଶଳାଞ୍ଚଳରୁ ପୁରା ବାଇକଟ୍ କରମୁ। ମୁଖ୍ୟମନ୍ତ୍ରୀଙ୍କୁ କିଛି ଡିମାଣ୍ଡ ନାହିଁ ଆଜ୍ଞା, ଆମର ଯେତେ ଡିମାଣ୍ଡ ସେମାନେ କେବେ ପୁରା କରିନପାରନ୍। ମୁଖ୍ୟମନ୍ତ୍ରୀ ତାଙ୍କର ବାପା କାଣା ସପନ ଦେଖିଥିଲେ, ସେ କାଣା କରୁଛନ୍, ସେ କାଣା ଆମର ଡିମାଣ୍ଡ ପୁରା କରିବେ? ସେ ଡିମାଣ୍ଡ ପୁରା ନ କରିପାରନ୍। ଆମକୁ ଆମର କୋଶଳ ରାଜ ଦେଇନୁନ୍, ଆମର ଭାଇ ଭାଗ ଦେଇନୁନ୍, ଆମେ ଅଲଗା ସେମାନେ ଅଲଗା। ଆମ କଟକିଆମାନଙ୍କର ଆମର କିଛି ଲେନ୍ଦେନ ନାହିଁ, କଟକିଆ ଆମର କିଏ ନାହିଁ, କିଏ ସମ୍ବଲପୁରିଆ ତାଙ୍କର କିଏ ନାହିଁ। ମୋ ନାଁଟା ବୀରବଲ ମାଗୁର, କୋଶଳ ସେନା ସମ୍ପାଦକ। ଆମେ ଆପଣଙ୍କ ପ୍ରେସ୍ ମିଟ୍ ମାଧ୍ୟମରେ ବି, ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଜଣେଇଥିଲୁ ଯେ 8 ନଭେମ୍ବର ଶନିବାର ଦିନ କୋଶଳ ମହାବନ ହେବା ବୋଲିକିରି, ଆଉ ସେ ଯେନ୍ ଡାକରାଟା ଦେଇଥିଲୁ ସେଟା ଆଜ୍ ଦେଖ୍ବାର୍କେ ପାଇଲି ଯେ ଗାଁନୁ ଗାଁନୁ ନେଇକିରି ସହର ଯାକ ସବୁ ଜାଗାରେ କୋଶଳ ମହାବନକେ ନିଜେ ନିଜର ଦୋକାନ ବନ୍ଦ କରି ଆସିକିରି ନିଜର ଏରିଆ ରୋଡ଼ ରାସ୍ତାରେ ଠିଆ ହେଇକିରି ଆମକୁ ଯେନ୍ ସପୋର୍ଟ କରିଛନ୍, ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ। ମୁଇଁ ତ କହିମି 100%-100% ଆମେ ସକ୍ସେସ୍ ହେଇଛୁ ବୋଲି ଆମେ ଇଚ୍ଛା କରୁଛୁ। ଆଉ ଇ ଯେନ୍ ମହାବନଟା ନିଜେ ନିଜେ ବାହାରି ବାହାରି କରି ଆସିକରି ଆମର ଇଠାନେ ମାନେ ପ୍ରତ୍ୟେକ ଗାଁରୁ ବାହାରି କରି ଯେନ୍ ହିସାବେ ସକ୍ସେସ୍ କଲେ, ବରଗଡ଼ ଅଞ୍ଚଳ ସବୁ ଜନସାଧାରଣକେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣଉଛେ। ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ପଶ୍ଚିମ ଆମର କୋଶଳାଞ୍ଚଳ ସବୁ ଜିଲ୍ଲାକେ ବି ଧନ୍ୟବାଦ ଜଣଉଛେ ଯେ ଯେତିକି ଜାଗା ବି ଆମେ ଏ କୋଶଳ ମହାବନ କଲୁ, 2ଟା ଜାଗାକେ ଛାଡ଼ିଲେ ବାକି ସବୁ ଜାଗାରେ 100-100% ସକ୍ସେସ୍ ହେଇଛୁ। ଯେନ୍ଟାକି 2ଟା ଜାଗାର ନାଁ ଧରୁଛେ, ସମ୍ବଲପୁର ଆଉ ଆମର ଝାରସୁଗୁଡ଼ା, ସେ ଜାଗାରେ ଓଡ଼ିଶା ସରକାର ଜାଣିଲା ଯେତେବେଳେ ଯେ ଏ ଜାଗାରେ ଯେ ମାନେ ଦେଖେଇ ନେବେ ମୋର ଭାବଟା କମିଯିବା ବୋଲିକିରି ପୋଲିସ ପ୍ରଶାସନ ତାର ଜୋର ଲଗେଇକରି, ଓଡ଼ିଶା ସରକାର ଜୋର ଲଗେଇକରି ପୋଲିସ ପ୍ରଶାସନ ମାଧ୍ୟମରେ ଆମର ପିଲାକୁ ଶହଶହ ପିଲାକୁ ଆରେଷ୍ଟ କରି ରଖିଛେ, ସେଟା ଗୋଟେ ନିନ୍ଦାର ବିଷୟଟେ। ସେଥିଲାଗି ଓଡ଼ିଶା ସରକାର ଯେନ୍ ପ୍ରଶାସନିକ ବିଭାଗେ କୋଶଳ ସେନା ନିନ୍ଦା କରୁଛେ, ଆଗାମୀ ଦିନେ ଦେଖେଇ ନେବା ଯେନ୍ ଯେନ୍ ଜାଗାରେ ଆମର ପିଲା ଆରେଷ୍ଟ ହେଇଛନ୍, ଏସ୍ପି ଅଫିସ୍ ଘେର କରି ଦେଖାବା। ନିଶ୍ଚୟ ଆମେ 100-100% ସିଓର ହଉ, ଏ ବାଦେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆମର ମାଆଙ୍କେ ମାନବାର୍ ଲାଗି ବାଧ୍ୟ ହେବେ, କାରଣ ଇହାଦେ ଟ୍ରେଲର ଆରମ୍ଭ ହେଲାନ, ଫିଲ୍ମ ବାକି ଅଛେ। ଯଦି ଇହାଦେ ମହାମନ୍କେ ଗାଁ ଗାଁନୁ ସହର ଯାକେ ବାହାରି ପାରିଲେନ, ଏ ବାଦେ କାଣ ନାଇଁ ହେବା ଆପଣମାନେ ଚିନ୍ତା କରିପାରୁଥିବେ। ଏ ବାଦେ 100-100% ଆମର କୋଶଳ ଆଜି ହେବା ହିଁ ହେବା।